ହାତ ମାରନ୍ତି କିନ୍ତୁ ଉପର ଉପର ମାନେ ପେଣ୍ଟି ଉପର ପେଣ୍ଟି ଭିତରେ ତ ମୁଁ ଦିଏନି ହାତ ମାରିବା ପାଇଁ। ମୁଁ କହିବି ନୁଙ୍ଗୁରା ଲାଗିବନି ତମକୁ? ସେ ନାଇଁ ନୁଙ୍ଗୁରା କାହିଁକି ଲାଗିବ, ଏଇଟା ଗୋଟେ ମୋ ଟାଇମରେ ସେକ୍ସ ଟାଇମରେ ନୁଙ୍ଗୁରା କାହିଁକି ଲାଗିବ। ମୁଁ ତ ହାତ ହାତ ଭରି ଦିଅନ୍ତି। ନୁଙ୍ଗୁରା ଲାଗିବ ନା ନୁଙ୍ଗୁରା ମାନେ କାହିଁକି? ଯେତେ ଯାହା ହେଲେ ଝିଅ ଛୁଆଙ୍କର ସେଇଟା ହଉଛି ଅପରିଷ୍କାର ଜାଗା ନା। ଶୁଣ ଶୁଣ ହୁଁ? ମାନେ ହଁ ମାନେ ଜଣ ସହିତ ସେକ୍ସ କରିବେ ତାକୁ ତ ଗରମ ଫାଷ୍ଟ କରିବ ନା। ତମେ ଯାହାକୁ ବାହା ହବ ନା ମ୍ୟାରେଜ କରିବ ଯାହାକୁ ତା ବେଳଟି ଖରାପ। ଯାହା କହିଲ ସତରେ ନା? ସତରେ ନୁହଁ କଣ ପଶୁ ଭଳିଆ କରିକି ନେବ ନା। ତମେ ଗୋଟେ ଦିନକୁ ମାନେ ଆଉ ମାନେ କୋଉଠିକି ଯିବନି ମାନେ ଖାଲି 5 ମିନିଟ୍ ଖାଲି କହି ତମେ ଖୋଲ ମୁଁ କରିବି। ସେ ତ ଯାହା କଥା ମୁଁ ଖାଲି ପଛ ପଟେ ଯାଇକି ଲୁକା ଠିକ କରିବି। ଭଗବାନଙ୍କୁ ଡାକୁଛି ତମ ପାଇଁ ଗୋଟେ ମାନେ ବେଶୀ ମୋଟି ନୁହେଁ କି ବେଶୀ ପତଲି ନୁହେଁ, ସ୍ଲିମ୍ ବାଲା ଝିଅଟେ ତ ଠିକ। ଆଜି 3600 ଦରକାର। ମୋଟି ହେଲେ ଧୂଆଁସେ ପଡିବ, ପତଲି ହେଲେ ତାର ମାନେ 36 ର ଗୋଟେ ଦରକାର। 36 ର ଗୋଟେ ଦରକାର। 36 ରେ 36 ସାଇଜ ର 36 ସାଇଜରେ ତମ ଦରକାର ତାହେଲେ। 36 ସାଇଜ ଭଲ ନୁହଁ, ବଡ ହେଇଯାଉଛି। ବେଶୀ ଏକ୍ସେସ ବଡ ହେଇଯାଉଛି, ସବୁ ତ ହେଠିକି ନଜର ରଖିଥିବ। ତାହେଲେ ପୁରା ଜଣାନ୍ତି ନା 34 ଠିକ। ମୋର ମାନେ ମ୍ୟାରେଜ ପୂର୍ବରୁ ଥିଲା 32, ଏବେ କାହିଁ 34 ହେଇଛି କେଜାଣି। ଯୋଉଳି ପଡିଥିବ ସେଥିପାଇଁ। ଇଏ ନା ଇଏ କହୁଛନ୍ତି ସବୁ ଝିଅ ଛୁଆ ମ୍ୟାରେଜ କରିସାରିଲା ପରେ ତାଙ୍କର 30 ଟା ବଢିଯାଏ। ସେଇଟା ଠିକ କଥା ହେଇଥିବ। ମୁଁ କହିଲି କାହିଁକି ବଢିଯାଏ ନା ପୁଅ ଛୁଆଙ୍କର ହାତ ଉଠିଲେ କାଢ ବଢିଯାଏ। ମତେ ସେ ଭଲ ପାଉଥିଲେ, ମତେ କହିବାକୁ ତୋ ବଡି ଅଛି ତ 30 ତ କାହିଁ ନାହିଁ। ତମର କେବେ ଇଚ୍ଛା ହୁଏନି ସେ ନଥିଲା ବେଳେ? ଶୁଭିଲାନି? ମୁଁ କହିଲି ଭାଇ ନଥିଲା ତମର କେବେ ଇଚ୍ଛା ହୁଏନି? ନା। ଭାରି ଭଦ୍ର ଗୋଟା। ନା ଆଉ ଗୋଟେ କଥା ଜାଣିଛ ନା, ମୁଁ କହିନି ଏପର୍ଯ୍ୟନ୍ତ ସିକ୍ରେଟ ଅଛି। ମ୍ୟାରେଜ ପୂର୍ବରୁ ଆମ ତମ ଭାଇଙ୍କର ମୋର ଥରେ ମାନେ ସେମିତି ହେଇଥିଲା। କେତେବେଳେ? କେତେବେଳେ? ଗୋଟେ ରାତିରେ। ମାନେ କୋଉଠି? ଆମ ଘରେ। ତମ ଘରେ? ହଁ ମାନେ ମୋ ବାପ ଘରେ ମୋ ସାନ ଭଉଣୀ ଡ୍ୟାନ୍ସ କରେ ନା, ତ ସେ ପଳେଇ ଆସିଥିଲା, ତାର ମେଲୋଡି ପ୍ରୋଗ୍ରାମ ଥିଲା, ମୋ ମା ତାକୁ ନେଇ ପଳେଇଥିଲେ। ଆମ ବାପା ଥିଲେ, ଆମ ପୁଅ ଥିଲା, ମାନେ ଆମର 2ଟା ରୁମ ଅଛି, ଆମେ 2 ଭଉଣୀ ଗୋଟେ ରୁମ ରେ ଶୋଉ, ଆଉ ଗୋଟେ ରୁମ ରେ ବାପା ମା ଆମ ପୁଅ ଶୁଅନ୍ତି। ଆଉ ସେ ରୁମ ରେ ମୋ ବାପା ଆମ ପୁଅ ଶୋଇଥିଲୁ, ମୁଁ ଏକା ଗୋଟେ ରୁମ ରେ ଶୋଇଥିଲି। ବସ ଶୋଇଥିଲି, ଆମ ଘର କତିରେ ତାଙ୍କ ଘର ତ ଜଷ୍ଟ 3 କିଲୋମିଟର ଦୂର, ବେଶୀ ଦୂର ନାହିଁ। ଫୋନ ରେ କହିଥିଲେ ଏମିତି ମା କେନାଠି ଆସିବ କି, କହିଲେ ହଁ ମୁଁ ଯିବି ରାତିରେ। ତମେ କହିଲ? ଠିକ ଅଛି ମୁଁ କହିଲି। ସେ ଗୋଟେ ସବୁ ଘଣ୍ଟା କୁହନ୍ତି ନା ଯେ ମୁଁ ତୋ ସାଙ୍ଗରେ ଥରେ ଟାଇମ ଏ କରିବି, ମାନେ ଗୋଟେ ରାତି କଟେଇବି। ମୁଁ କହିଲି ହଉ ଠିକ ଅଛି, ରାତି ବି କଟେଇବ। ମୁଁ ଜାଣିଥିଲି ନା ସେମାନେ ମ୍ୟାରେଜ କଲେ, ମୁଁ ତାଙ୍କୁ ମ୍ୟାରେଜ କରିବି। ମୁଁ କହିଲି ଠିକ ଅଛି, ରାତି କଟେଇବି। କଣ କରିବି ନା କିଛି ନା, ମୁଁ ରାତି ସାରା ତତେ ବସିକି ଖାଲି ଦେଖିବି, କିସ୍ କରିବି। ମୁଁ ଠିକ ଅଛି, ମୁଁ ଜାଣିଥିଲି ନା କଣ କି ଏମିତି ମାନେ ଏମିତି କାମ